ସୀତା ମେହେରଙ୍କ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବେ ନିଆଁ କୁଳୁଛି ଏବଂ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ପକ୍ଷରୁ ଯେଉଁଭଳି ଭାବେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆଜି ମଧ୍ୟ ଅନୁଗୁଳ ଜିଲ୍ଲାରେ ଅନୁରୂପ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସହରବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ଆନ୍ଦୋଳନକାରୀମାନେ ସିଧାସଳଖ ଏସ୍ପିଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ମୁଖ୍ୟ ଦାବି ଥିଲା କ୍ୟାପ୍ଟେନ୍ଙ୍କୁ ବହିଷ୍କାର, ସିଧାସଳଖ ଆଲୋଚନା କରିବା। ରାଜ୍ୟ ବିଜେପିର ସମ୍ପାଦକ ରହିଛନ୍ତି ଶ୍ରୀ କାଳନ୍ଦୀ ସାମଲ, କାଳନ୍ଦୀ ଭାଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ବିକ୍ଷୋଭର ଆବଶ୍ୟକତା କାହିଁକି ପଡ଼ିଲା? ଏଠି ପୋଲିସ କାହା ପାଇଁ ଅଛି? ଆଜି ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ, ପୋଲିସ ଲୋକଙ୍କ ପାଇଁ ଅଛି ନା ବିଜୁ ଜନତା ଦଳ ପାଇଁ ଅଛି? ଆଜି ପର୍ଯ୍ୟନ୍ତ ଯେତିକି ଘଟଣା ଘଟୁଛି, ଯେତିକି ତଦନ୍ତ ହେଉଛି, ଯାହା ଜଣାପଡ଼ୁଛି, ପୋଲିସ ବିଜୁ ଜନତା ଦଳ ନେତାମାନଙ୍କ ସୁରକ୍ଷାରେ ଅଛି, ଲୋକଙ୍କ ସୁରକ୍ଷାରେ ନାହିଁ। 5000ରୁ ଅଧିକା ଶିଶୁ ଓଡ଼ିଶାରେ ନିଖୋଜ ଅଛନ୍ତି, ପୋଲିସ ତାଙ୍କୁ ଖୋଜି ବାହାର କରିପାରୁନାହିଁ। ବରଂ ପରୀ କେସ୍ରେ ଜାମୁକୋଳି ଗପ କହିକି କେସ୍କୁ ଖସାଇ ଦିଆଗଲା। ଆଜି ମମିତା ମେହେର କେସ୍ରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ତା'ର ଡେଡ଼୍ ବଡ଼ି ବାହାର କରିବା ପାଇଁ ପୋଲିସ ସେ ଷ୍ଟାଡିୟମର ଖୋଳା ଖୋଳିବା ପାଇଁ ଯାଉଛି, ସେ ସମୟରେ ଅପରାଧୀ ଗୋବିନ୍ଦ ସାହୁକୁ ଧରା ହୋଇନାହାନ୍ତି। 20,000 ଟଙ୍କା ଘୋଷଣା କରାଯାଉଛି କେତେବେଳେ, 1,00,000 ଟଙ୍କା ଘୋଷଣା କରାହେଉଛି କେତେବେଳେ, ପୋଲିସ ଜାଣିଲା କିଭଳି ଏ ଜାଗା ତା ଡେଡ଼୍ ବଡ଼ି ଅଛି ବୋଲି? ଅପରାଧୀ ଧରା ପଡ଼ିନାହାନ୍ତି, ଥାନାରୁ 10 ଫୁଟ୍ରୁ ଉଚ୍ଚାର ବାଉଣ୍ଡ୍ରିକୁ ଜମ୍ପ କରିକି ପଳାଇଗଲା ଗୋବିନ୍ଦ ସାହୁ। ପୋଲିସ ନବୀନ ବାବୁଙ୍କର ଗୁଣ୍ଡା ସାଜିଛି, ହାତ ବାରି ସାଜିଛି, ପୋଲିସ ବିଜେଡ଼ି ନେତାଙ୍କୁ ମନ୍ତ୍ରୀମାନଙ୍କୁ ଖସେଇ ଦେବାର ଉଦ୍ୟମ କରୁଛି ଏବଂ ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ଭାବରେ ଏହି ଘଟଣା ସମ୍ପୃକ୍ତ ଅଛି। ଏକଥା କଳାହାଣ୍ଡିବାସୀ, ବଲାଙ୍ଗୀରବାସୀ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଗୋବିନ୍ଦ ସାହୁକୁ ପୋଲିସ ବେଳେ ରଖିବା, ତାକୁ ଖସେଇ ଦେବା, ଯେଉଁଠି ଆଖୁ ବାଡ଼ି ଗପ କହିବା, କେତେବେଳେ ଜାମୁକୋଳି ବାଡ଼ି ତା ଆଗରୁ କହିଥିଲେ, କେତେବେଳେ ରକ୍ତଚନ୍ଦନ କାଠ କଥା କହିଥିଲେ, ଯେ ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଉଛି। ଏ ପୋଲିସ ଲୋକମାନଙ୍କୁ ବିଭ୍ରାନ୍ କରୁଛି, ବିଜେଡ଼ିକୁ ସୁରକ୍ଷା ଦେଉଛି। ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଅତି ତୀବ୍ରତର ହେବ ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାନଯାଇଛି, ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସିବିଆଇ ତଦନ୍ତ ରହିଛି, ଯେପର୍ଯ୍ୟନ୍ତ ମମିତା ମେହେର ପରିବାରକୁ ନ୍ୟାୟ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଆହୁରି ଜୋରଦାର ହେବ, ଲଢ଼େଇ ହେବ। ନିଶ୍ଚିତ ପକ୍ଷେ ଲଢ଼େଇ ହେବ। ଆପଣମାନେ ସିଧାସଳଖ କିଛି ଚିତ୍ର ବର୍ତ୍ତମାନ ଦେଖୁଥିଲେ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଥିଲେ ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ପୋଲିସର ଆଚରଣ ନେଉଛି, ଆକୁ ନେଇକି କ୍ଷୋଭ ପ୍ରକାଶ କରିବା ମଧ୍ୟ ସ୍ୱାଭାବିକ କଥା। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜେପି ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି ତାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ୍।